तो समस्त कुनि कुनि पिला माने बहुत खुशी आज अछि तो जति जो पिला मानन को पठे साई एवं हमरो विषय जो पाठ पढ़ाई जरा पिला मानन कुनि कुनि पिला मानन सब तो खुशी लागु छी जे एते पिला मात्र माने बहुत पिला जो कि माने 200 रो अधिक पिला है किंतु पिला आज माने पिला आसी नांती आज हमर पिला माने देखिला एई खेल माने हेजरा जो माने पिला खाओ जो माने डिफेंस रे भाग लेले लास्ट एंड पॉइंट माने भाग लेले जो माने विजय करछन तो हारि छन तो जो माने हारि छन ताको या पाइबी कि ସେମାନେ ଆଉ ଟିକେ କୋशिश କରନ୍ତି ଚେଷ୍ଟା କରନ୍ତି ଆଉ ଟିକେ ଯାଆନ୍ତି ହେଲା ଆଉ ଯୋଉମାନେ ବିଜୟ କରୁଛନ୍ତି ସେମାନେ ଆଉ ଟିକେ କେମିତି ଭାବରେ ଆଉ ବିଜୟ କରିବେ ଏବଂ ଆମେ ଯୋଉ ଅଛନ୍ତି ସେଣ୍ଟରରେ ଯୋଉ ଦିଦିମାନେ ଅଛନ୍ତି ସେମାନେ ଦିଦିମାନେ ଅଛନ୍ତି ଆଉ ଯୋଉମାନେ ଯୋଉ ଆମର ପ୍ରଧାନମନ୍ତ୍ରୀ ଦିଦି ଆମର ସମସ୍ତ ଦିଦିମାନଙ୍କୁ ଧନ୍ୟବାଦ ଦେବି ତାଙ୍କୁ ମୋତେ କିଛି ସହଯୋଗ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି तो ये जो कुनि कुनि पिला माने जो पढुछंती ସେମାନେ ବିନା ମୂଲ୍ୟରେ ସେମାନେ ପାଠ ପଢୁଛନ୍ତି କୁନି କୁନି ପିଲାମାନେ ଆଉ 1 to 5 ପର୍ଯ୍ୟନ୍ତ ବିନା ମୂଲ୍ୟରେ ମାନେ ପଢୁଛନ୍ତି ଯୋଉମାନେ କି ସେମାନେ ଗାଁରେ ସବୁ ପଢୁଥିଲେ ମାନେ ଗାଁରେ ବୁଲିଲେ କି ବାଟରେ ଦେଇକି କରେ ମାନେ ପଢି ଯାଉଥିଲେ ସେମିତି ମାନେ ତ ତାଙ୍କୁ ଆମେ ଡାକି ଆଣିକି ଦିଦିମାନଙ୍କୁ କହିକି ଯାଉଛୁ ସେମାନେ ପିଲାମାନେ ଆସିକି ଆମ ପାଠ ପଢିଲେ ଆଉ ଗ୍ରୀଷ୍ମ ଅବକାଶରେ ବହୁତ ସୁନ୍ଦର ପାଠ ପଢୁଛନ୍ତି ଆଉ ଢେର ପିଲା ଆଉ ଖୁସି ଲାଗୁଛି ଏମିତି ପାଖାପାଖି ମାନେ ବହୁତ ସେଣ୍ଟର ଅଛି ସବୁବେଳେ ଏମିତି ସବୁ ହଉଛି ତ ଏମିତି ସମସ୍ତ ଟଙ୍କା ଯଦି ଖର୍ଚ୍ଚ ହଉଛି ତ ସେ ଦୁଃଖ ନାହିଁ କିନ୍ତୁ ଆମ ଗାଁରେ ପିଲାମାନେ କେମିତି କେମିତି ଉନ୍ନତି କରିବେ ଆଉ ମାନେ ଭବିଷ୍ୟତରେ କିଛି ମଣିଷ ବି ହେବେ ମୁଁ ଆଶା କରିବି ସେମାନେ କେମିତି ମଣିଷ ହେଇକି ଆସନ୍ତି ପିଲାମାନେ ଏଇ ସବୁ କହୁଛି এই গান ଲୋକମାନଙ୍କୁ এই ଗାଁର ସମସ୍ତ ସଦସ୍ୟମାନଙ୍କୁ ପିଲାମାନଙ୍କୁ ମୋର ବହୁତ ଧନ୍ୟବାଦ ଦେବି ଧନ୍ୟବାଦ ଦେବି आज ये पिलाମାନେ ଆଖି ତଳେ କେମିତି ଲାଗି ଦୁଃଖ ଲାଗିଲା ନାହିଁ ହଁ କି ନାହିଁ ହଁ ତ ଆଜି ଖେଳ ହେଲା ମାନେ ବେଲ ପ୍ରକାର ହେଲା ଦୌଡ଼ ହେଲା ଏମିତି ବହୁତ ସାରା ଫିଲ୍ଡ ହେଲା ହଁ କି ତ ସେସବୁ ଆମେ ଖୁସି ହେଲା ନାହିଁ ଖୁସି ହେଲା ସତେ ଆଗକୁ ସେମିତି ହବ କି ହବ ନାହିଁ ହେଲେ ଭଲ ହବ ତ ଆରେ ଏ ସନ ହଉ ଯାହା ବହୁତ ଧନ୍ୟବାଦ ପିଲାମାନେ ସବୁ ଜୋସ୍ ଅଛନ୍ତି ଆଉ ବିସ୍କୁଟ ଖାଇବା ନାହିଁ नहीं खाई वाले यार और समस्त बिस्कुट समस्त को देवा ना पाखा पाखी 200 की 300 बिस्कुट आछि आ समस्त पिलाने खाइबे तासे प्राइस आगे बंद करबा हैला प्राइस में बंद कर जो माने प्राइस देछंती सेना बहुत बहुत धन्यवाद आ जो माने हारि छंती सेना भी चेष्टा करबे हैला